ନମସ୍କାର ଦର୍ଶକ ବନ୍ଧୁ, ମୁକେଶ ଦଳାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ମୁକେଶ ଦଳାଇ। ଏବେ ଏବେ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ନେଇ ଆସିଲା ନୂଆ ଖବର। ସେପ୍ଟେମ୍ବର 17 ତାରିଖରେ ମିଳିବାକୁ ଥିବା ସୁଭଦ୍ରା ଯୋଜନା ଟଙ୍କା କେଉଁମାନେ ପାଇବେ? ସମସ୍ତ ମହିଳାମାନଙ୍କୁ ମିଳିବ ନା କେବଳ ଯେଉଁମାନେ ଆଗରୁ ଆବେଦନ କିମ୍ବା ପଞ୍ଜୀକରଣ କରିଥିଲେ, କେବଳ ସେହିମାନଙ୍କୁ ହିଁ ଏହି ଟଙ୍କା ମିଳିବ? ତେବେ କେଉଁମାନେ ଏହି ଟଙ୍କା ପାଇବେ ଓ କେଉଁମାନେ ଏଥିରୁ ବାଦ ପଡ଼ିବେ, ଜାଣିବା ପାଇଁ ମୋର ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏବେ ଏବେ ମହିଳା ସଶକ୍ତି ବିକାଶ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଗୋଟିଏ ବଡ଼ ସୂଚନା ଦେଲେ କି ଯେଉଁମାନେ ଏହି ତାରିଖରୁ ଆବେଦନ କରିଥିବେ, ସେଇମାନଙ୍କୁ ହିଁ 17 ତାରିଖରେ ଏହି ଟଙ୍କା ମିଳିବେ। ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ମୋର ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ସୁଭଦ୍ରା ଯୋଜନାରେ କେଉଁମାନେ ଏହି 17 ତାରିଖରେ ଟଙ୍କାଟି ପାଇବେ। ତେବେ ଡେରି ନକରି ମୋର ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍। ଏ ଓଟିଭି ତରଫରୁ ଟ୍ୱିଟ୍ କରି ଜଣାଯାଇଛି, ଦେଖନ୍ତୁ, ସୁଭଦ୍ରାରେ 50 ଲକ୍ଷ ପଞ୍ଜୀକରଣ। ଆସନ୍ତା 17ରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଏଯାଏଁ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପଞ୍ଜୀକରଣ କରିସାରିଲେଣି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 15 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ 17ରେ ମିଳିବ ପ୍ରଥମ କିସ୍ତି। କାଲି ରାଜ୍ୟବ୍ୟାପୀ 10,000 ରାଜସ୍ୱ ଗାଁରେ ସୁଭଦ୍ରା ପଦଯାତ୍ରା ହେବ। ଭୁବନେଶ୍ୱରରେ ଗିରି ଦୁର୍ଗା ମନ୍ଦିରରୁ ରମାଦେବୀ ଯାଏଁ ସୁଭଦ୍ରା ପଦଯାତ୍ରା। ଓଟିଭି ତରଫରୁ ଯାହାକି ସୁଭଦ୍ରା ଉପରେ ଇନଫର୍ମେସନ୍ ଦିଆଯାଇଛି 14 ସେପ୍ଟେମ୍ବର, ଦେଖିପାରୁଛନ୍ତି। ତା ସହିତ ଶିକ୍ଷାମନ୍ତ୍ରୀ ଆମର ନିତ୍ୟାନନ୍ଦ ଗଣ୍ଡ ଯିଏ ରହିଛନ୍ତି, "ଆଗେଇବେ ମହିଳା, ଆଗେଇବ ଓଡ଼ିଶା" ଟ୍ୱିଟ୍ କରି ଜଣାଇଛନ୍ତି। ସେପ୍ଟେମ୍ବର 17ରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ କରାଯାଇଥିବା ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏହି ଦିନଠାରୁ ଓଡ଼ିଶାର ପ୍ରାୟ 1 କୋଟି ମହିଳାଙ୍କୁ ବାର୍ଷିକ 10,000 ଟଙ୍କା 5 ବର୍ଷ ପର୍ଯ୍ୟନ୍ତ ମିଳିବା ଆରମ୍ଭ ହେବ। ଯାହାକି ଏହା ଦେଖିପାରୁଛନ୍ତି, ଜନ୍ମଦିନରେ ଓଡ଼ିଶାରେ 3.5 ଘଣ୍ଟା ରହିବେ ପ୍ରଧାନମନ୍ତ୍ରୀ। ସୁଭଦ୍ରା ଯୋଜନା ସହ ବିଭିନ୍ନ ସରକାରୀ ଯୋଜନା ଓ ପ୍ରକଳ୍ପର ଶୁଭାରମ୍ଭ କରିବେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବେ ବିଜେପି କର୍ମୀ। ଭୁବନେଶ୍ୱରରେ ଆୟୋଜନ ହେବ ବିଶାଳ ସଭା। ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ଓଡ଼ିଶାର 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିବା ଆରମ୍ଭ ହେବ। ଏହାପରେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ଅର୍ଥରାଶି ପ୍ରଦାନ କରାଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ। ମୁଁ ଆଶା କରୁଛି କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇପାରିଛି କି ଆପଣମାନେ ଜାଣିପାରିଲେ, ଯେଉଁମାନେ 15 ତାରିଖ, ସେପ୍ଟେମ୍ବର 15 ତାରିଖରୁ ଆବେଦନ କରିସାରିଥିବେ କିମ୍ବା ପଞ୍ଜୀକରଣ କରି ସାରିଥିବେ, ସେମାନଙ୍କୁ ଏହି ସେପ୍ଟେମ୍ବର 17 ତାରିଖ ପାଖରୁ ଟଙ୍କା ମିଳିବ। ଯାହାକି ସ୍ପଷ୍ଟ ଭାବରେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ସୂଚନା ଦେଇଛନ୍ତି। ଯାହାକି ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ଥିଲା, ତାହା ମୁଁ ଭାବୁଛି କି ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହୋଇପାରିଛି। ତ ସେଇମାନେ ହିଁ କେବଳ ଟଙ୍କା ହିଁ ପାଇପାରିବେ। ସେପ୍ଟେମ୍ବର 17ରେ ଯେଉଁ ଦିଆଯିବ, ତାପରେ ମଧ୍ୟ ସେମାନେ ଟଙ୍କା ପାଇପାରିବେ। ଯେଉଁମାନେ ସେପ୍ଟେମ୍ବର 17ରେ ଆବେଦନ କରିବେ, ସେମାନେ ମଧ୍ୟ ପାଇବେ, କିନ୍ତୁ ଟିକେ ବିଳମ୍ବରେ ପାଇବେ। ଏମାନେ ଆଗୁଆ ପାଇବେ, କିନ୍ତୁ ଅନ୍ୟମାନେ ଟିକେ ବିଳମ୍ବରେ ପାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ। କୌଣସି ପ୍ରକାର ଡାଉଟ୍ ଥିଲେ ମୋତେ ମୋର ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ତା ସହିତ ଯେଉଁମାନେ ଆବେଦନ କରିସାରିଛନ୍ତି, ମୋତେ ମୋର ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତେବେ ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।